ଦ୍ୱାର ଫିଟାକୁ ନେଇକି ଓ କେତେବେଳେ ଦ୍ୱାର ଫିଟିବ ତାକୁ ସମସ୍ତେ ଚାତକ ପରିକି ଅନେଇକି ବସିଛନ୍ତି ଏବଂ କହୁ କହୁ ଏବେ ସମୟ ଆସି ଉପନୀତ ହେଇଛି। ଆସିକି ପହଞ୍ଚିଛନ୍ତି ଭିତର ଛ ଯାହାଙ୍କର ଆଗମନ ଥିଲା ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି ଭକ୍ତମାନ ମଧ୍ୟ ଆନନ୍ଦିତ ହେଉଛି ଆନ୍ଦୋଳିତ ହେଉଛି କାହିଁକିନା ଭିତର ଛ ଆସିଲା ପରେ ମହାପ୍ରଭୁଙ୍କ ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁକି ଭକ୍ତଟିକୁ ସୁଯୋଗ ମିଳେ ସୁବିଧା ମିଳେ। ଯେଉଁ ରାତ୍ରି ଘଡ଼ିଏରୁ ଆସିକି ଅପେକ୍ଷା ଥାଏ ଏତେ ସମୟର ପ୍ରତୀକ୍ଷା ଭିତରେ ଯେତେବେଳେ ଭିତର ଛ ଆସିକି ପହଞ୍ଚନ୍ତି ସେ ଆନନ୍ଦ ଭରିଯାଇଥାଏ ଏବଂ ଇଏ ଦେଖୁଥିବେ ପ୍ରଣିପାତ କରିକି ମହାପ୍ରଭୁଙ୍କ ପାଖରେ ଅରୁଣସ୍ତମ୍ଭ ପାଖରେ ଏବଂ ଜଗଜ୍ଜନନୀ ମହାଲକ୍ଷ୍ମୀ ତୋରଣଲକ୍ଷ୍ମୀଙ୍କ ପାଖରେ ପ୍ରଣିପାତ କରିବା ପରେ ଯାଇକି ଦ୍ୱାରଫିଟା ନୀତି ହୋଇଛି ଭିତରକୁ ଯାଇଛନ୍ତି ହରିବୋଲର ଇଏ ଧ୍ୱନି ଏବଂ ତା ସହିତ ଭିତର ଛଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ। ଏବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସେ ସାନ୍ନିଧ୍ୟ ପାଇବାର ସମୟ ସେମାନେ ଭିତରକୁ ଯିବେ ପ୍ରଥମ କରିକି ସେବାୟତ ପରିବାରର ଯେଉଁ ମହିଳାମାନେ ରହିଥିଲେ ତାଙ୍କୁ ଛାଡ଼ି ଦିଆଯାଉଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବାଜାବାଲାମାନେ ରହିବେ ଯେଉଁମାନେ ଜୟବିଜୟ ଦ୍ୱାର ପାଖରେ ମହାପ୍ରଭୁଙ୍କ ପାଖରେ ସମର୍ପିତ ହୁଅନ୍ତି ବାଦ୍ୟ ବାଜା ବଜାଇ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ କରିବା ପାଇଁକି ସେଠି ଭଜନ ଜଣାଣ କରିଥାନ୍ତି ସେମାନଙ୍କୁ ଛାଡ଼ି ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସିଂହଦ୍ୱାର ସାଇଡ଼୍ରେ ଅପେକ୍ଷା କରିକି ସେମାନେ ମଧ୍ୟ ଭିତରକୁ ଯିବେ। ତେଣୁ ବିଶେଷ ଡେରି ନକରି ଯିବା ଟିକେ ଭକ୍ତ ଶ୍ରଦ୍ଧାଳୁଙ୍କ ପାଖକୁ ଏବଂ ଗଣେଶ ଟିକେ ଯିବା ସିଂହଦ୍ୱାର ସେଡ଼୍ ପାଖକୁ କାହିଁକିନା ସେମାନେ ଏବେ ନିଶ୍ଚିନ୍ତ ଭାବରେ ଉତ୍ସାହିତ ଥିବେ ଏବଂ ଯେତେବେଳେ ସମୟ ହେଲାଣି ତାଙ୍କୁ ଯିବାକୁ ସାନ୍ନିଧ୍ୟ ନେବା ପାଇଁକି ଛାଡ଼ି ଦିଆଯିବ ଏବଂ ଯେଉଁ ବ୍ୟାରିକେଡ଼୍ ରହିଛି ପ୍ରାଚୀର ଭଳି କଟକଣାର ପ୍ରାଚୀର ଭଳି ଯେହେତୁ ନୀତି ଆରମ୍ଭ ହୋଇନାହିଁ ମହାପ୍ରଭୁଙ୍କ ପାଖକୁ ଛାଡ଼ି ଶ୍ରୀମନ୍ଦିର ଭିତରକୁ ଛାଡ଼ି ଦିଆଯାଉନାହିଁ ଏବଂ ସେମାନେ ଚାତକ ପରି ଅନେଇ ରହିଛନ୍ତି ବ୍ୟାରିକେଡ଼୍ର ସେପଟେ ଲୁହାର ବ୍ୟାରିକେଡ଼୍ଟିଏ କଟକଣାର ପ୍ରାଚୀର ଭଳି ଠିଆ ହୋଇଛି ଏବଂ କିଛି ସମୟ ଭିତରେ ତା ଯେତେବେଳେ ହଟିଯିବ ନିହାତି ପକ୍ଷରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ତ ଆମେ ଦେଖିଛେ ସେମାନେ ଉତ୍ସାହିତ ହୋଇକି ଦୌଡ଼ି ଯାଆନ୍ତି ଅନେକ ସମୟରେ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କର ସେହି ବିଶ୍ୱାସ ସେହି ଉତ୍ସାହ ସେହି ଯେଉଁ ଭକ୍ତିଭାବମୟ ପରିବେଶ ଭିତରେ ଇଏ ଯେଉଁ ପୁଣ୍ୟ ବଡ଼ଦାଣ୍ଡରେ ଗୋଟେ ଜୀବନ ଭରିଯାଏ ଆପଣ ଇଏ ଚିତ୍ର ଦେଖୁଥିବେ ପ୍ରତ୍ୟେକ ଦିନ ଭଳି ମାଆମାନେ ମଧ୍ୟ ଏଠି ଅପେକ୍ଷା କରିକି ରହିଛନ୍ତି ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଏ ଭିତରୁ ଅନେକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ନ ଦେଖିଲେ ତାଙ୍କର ଦିନ ଆରମ୍ଭ ହୁଏ ନାହିଁ ସେ ନା ଖାଦ୍ୟ ଖାଆନ୍ତି ନା ପାଣି ପିଅନ୍ତି ଏବଂ ଯେଉଁଦିନ ଦର୍ଶନ ନ ହୋଇପାରିଲା ଜାଣନ୍ତୁ ସେ ଦିନ ଖରାପ ହୋଇଯାଏ। ଅନେକ ମାଆ ଭିତରେ ଅଛନ୍ତି ଯେଉଁମାନେ ଆଗରେ ଠିଆ ହୋଇଛନ୍ତି ସବୁଠୁ ଆଗୁଆ ଆସିକି ଯେହେତୁ ଏଇଠି ଶ୍ରୀକ୍ଷେତ୍ରରେ ତାଙ୍କର ଘର ଏବଂ ଅନେକ ସମୟରୁ ଆସିକି ପ୍ରତୀକ୍ଷା କରିଥାନ୍ତି ଏବଂ ଅନେକ ଭକ୍ତ ବାହାରୁ ମଧ୍ୟ ଆସିକି ପ୍ରତୀକ୍ଷା କରିଥାନ୍ତି ଏବଂ ତାଙ୍କର ଭାବାବେଗ ତ ନିଶ୍ଚିନ୍ତ ଭାବରେ ଆମେ ପରିଚିତ ହେଉଛେ ଏବଂ ଅନେକ ସମୟରେ ତାଙ୍କର ସେ ପ୍ରତିକ୍ରିୟାମାନ ନେଉଛେ। ଇଏ ହେଉଛି ସେ ଦୃଶ୍ୟ ଆପଣ ଦେଖୁଥିବେ ବୟସ ଯାହା ବି ହେଉନା କାହିଁକି ମହାପ୍ରଭୁଙ୍କ ପାଖରେ ସେ ସମର୍ପଣ ସେ ସମର୍ପିତ ଭାବ ସମସ୍ତଙ୍କୁ ଆନ୍ଦୋଳିତ କରିଥାଏ ଆନନ୍ଦିତ କରିଥାଏ। ଯେହେତୁ ଅନେକ ସମୟରେ ଏମାନେ ଅନେକ ପ୍ରତିକ୍ରିୟାମାନ ରଖିଥାନ୍ତି ଏବଂ ସମସ୍ତଙ୍କ ଜୀବନରେ କିଛି ନା କିଛି ଅଲୌକିକ ଘଟିଥାଏ। ଯିବା ମା ଆଜି ଆପଣଙ୍କଠୁ ଗୋଟେ ଗୀତରୁ ଆରମ୍ଭ କରିବୁ। ଏଇଟା ତ ଦୋଳ ପୂର୍ଣ୍ଣମୀ ସମୟ ଆଉ ଆଜି ଫଗୁ ଦଶମୀ କିଛି ଅଛି ଆଉ ମୁଁ ଦୋଳ ପୂର୍ଣ୍ଣମୀ ଉପରେ ଛୋଟିଆ ଗୀତଟିଏ କହୁଛି। ଗୋପଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା ହରି ବୋଲ ହୁଳ ହୁଳି ଉଛୁଳି ପଡ଼ିଲା ଛୁଇଁ ଛୁଇଁ ବହୁଥିଲା ମଳୟ ପବନ ରହି ରହି ମହକିଲା ଅଗୁର ଚନ୍ଦନ ଥେଇ ଥେଇ ନାଚୁଥିଲେ ଗୋପ ଗୋପୀ ଗଣ ସାହି ସାହି ବୁଲୁଥିଲା ନଗର କୀର୍ତ୍ତନ ଚାହିଁ ଚାହିଁ ଉଡ଼ୁଥିଲେ ଶୁଆ ସାରି ଗଣ ଗାଇ ଗାଇ ଭୋଖାଇ ଖାଇ ଭୋଗ ବୁଲୁଥିଲେ କାହ୍ନୁ ଜାଣ ଗୋପପୁରେ ଘରେ ଘରେ ବୁଲିରେ ନୀଳମଣି ଖେଳୁଥିଲେ ହୋଲିରେ ନୀଳମଣି ଖେଳୁଥିଲେ ହୋଲିରେ ନୀଳମଣି ଖେଳୁଥିଲେ ହୋଲିରେ ଖେଳୁଥିଲେ ହୋଲିରେ। ଇଏ ମହାପ୍ରଭୁଙ୍କର ତ ଅନେକ ନାମ ତାଙ୍କୁ କିଏ କେଉଁ ଭାବରେ ଡାକନ୍ତି ସେ ଦୋଳରେ ଦୋଳଗୋବିନ୍ଦ ଚାପରେ ମଧୁସୂଦନ ଏବଂ ଯେତେବେଳେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଯିବ ସେ ମଧୁସୂଦନ ନାମରେ ଚନ୍ଦନ ଯାତ୍ରାରେ ତାଙ୍କୁ ଯେମିତି କୁହାଯାଏ ଯେ ଯେମିତି ଅନେକ ନାମ ଅନେକ ଭାବ ଯେମିତି
जी जो नाम डाक पारा जी जो भाव डाक पारा अनेक समय ये देखा मिलता है जे भक्त श्रद्धालु मैंने विभिन्न भाव विभिन्न संपर्क बांधि रखा चाहती डाक समर्पित होगा चाहती जो भक्त श्रद्धालु मैंने आसी था परिपूर्ण हो जाती सिंहद्वार कालिया रसरे कालिया प्रेम से माने ये हूँ देखुवे उत्साह एवं आज भाई दिन में निश्चिंत भाव में भक्त श्रद्धालु भिड़ तो रोम ये हूँ दौड़ कालिया पाखक जावाई दौड़ ये दौड़ कौन सी द्रव्य वस्तु पाइबापी नुह स्वयं कालिया स्वयं जगन्नाथ स्वयं बड़ ठाकुर चतुर्धा मूर्ति सानिध्य पाइबापी किए दौड़ ये गोटे प्रकार जमी प्रतिद्वंदिता भि ये दृश्य एवं जड़े भक्त रही सहित प्रतिक्रिया ना आज्ञा कौट आय जगन्नाथ आज्ञा आम तो मो नात चुट्टी पका आसलु मु जगन्नाथ प्रता मैंने सबू बड़ी सबू बड़ी मुझे समय प्रतीक्षा करेंगे दौड़ी जाए दौड़ जाऊँगी दु घंटा तीन घंटा रही भी किसी असुविधा ना सका सन्ध्या को जदि आखि पूरे आज्ञा चक सबुद आसुँ तेणु मुसे देस राउरकेल रोहे मुसे देस आसवाक चेषा कर सब बड़े मुकुर अनुकूल चंद्र नहीं दौड़ा ना मैंने फास्ट टे दर्शन कले जो आनंद मिले से आनंदटा आम पाई बहुत खुशी से बहुत संपत्ति जगन्नाथ ही आम संपत्ति आमर सबकि आज तो फगु दशमी आरंभ होगा श्रीमंदिर नीति पुरपल्ली में जो भी आसते हैं सब दोलजात्रा सब सबुआ दोलजात्रा आम गाँ नरसिंहपुर बड़मा नरसिंहपुर आम तो ये लोकाल लोक आम दोल पूर्णिमा ठारूँ आज फगु दशमी ठार बहुत आनंद सबुआड़े गाँ पल्ली मोर अष्टपरी गोटे अच्छी सतैश वर्ष है गाँव में अष्टपरी भी आसे पे सब आ गौड़िया मठ रही बहु पुह समे आ मुझे चार्टू सबुद आया उठे पक्ष जो भक्त प्रतिक्रिया रही सका सका उठिक प्रथम जो दर्शन से दर्शन जो आनंद आम अनेक समय विषय कथे आलोचना करे जे प्रथम दर्शन निहाती पक्ष भिन्न एक अनुभूति अनुभूति दिए भक्त श्रद्धालु पूरा दिन टी आनंदमय कर दिए खुशीमय कर दिए तो ये भावर सहर से भावर ठाकुर पाखक भाव नहीं कि भक्त टीए जो आसे पहुँची थाए प्रतिक्रिया नौचे आम आज्ञा निश्चिंत भाव पर्याय पर पर्याय भक्त मान छाड़ दि जा जो भक्त मैंने गोटे पर्यायर भितर को जाती अन्य पर्याय छाड़ दिजो सिंहद्वार सेड पुणी फांका अच्छी किसी समय भितर परिपूर्ण हम ये हूँ पीठर परिपूर्णता जोबाँग भक्त एटिके आसती महिमा मंडित हुए परिपूर्ण हुए पीठ चलचंचल हुए श्रीक्षेत्र कहतु श्रीमंदिर कहतु ये बड़दाण्ड कहतु चलचंचल हुए ये भक्त मानक आगमन महिमा मंडित ये क्षेत्र में श्रीजुक्त ये क्षेत्र में जो श्री वृद्धि होता है ये भक्त मानक जो वृद्धि होता है अनेक समय जो भक्त मैंने आसती बांधि रही जाती महाप्रभु को से रूप को बारंबार देखा चाही था एवं रात्रि रे दर्शन कले पुणी सका सका दर्शन करती भक्त श्रद्धालु से उत्साह से आग्रह जो ही ये पीठर महत्व बढ़ी था पीठर महनीयता बढ़ी था महिमा मंडित होता है पीठ एवं समस्त पुणी अपेक्षा रही जेहेतु द्वार फिटा हो महाप्रभुं दिव्य दुर्लभ से मंगला आरती देखिए व्यतीव्यस्त होकर भीतर को जाती।